ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବିଲକୁଲ ଭଲ ନାହିଁ। ଚନ୍ଦକା ଯାଇକି ମୋ ଦେହ ପୁରା ଖରାପ ହେଇଯାଇଛି। ଏ ସମୟରେ ଯିବା କଥା ନୁହଁ। ବୁଲାବୁଲି କଲେ ଟିକେ ଓଭିୟସଲି ପାଣି ଆଉ ତା'ର ଖାଇବା ପିଇବା ସବୁ ଦେହରେ ମାନେ ମାନେ ଡାଇଜେସନ୍ର ବି ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ମୁଁ ତ ମାନିନଥିଲି, ପଳେଇଥିଲି। ଯାହା ବି କୁହନ୍ତୁ, ଆମର ସାଙ୍ଗ ଗୋଟେ ଜିନିଷ, ଆମର ଛୋଟବେଳୁ ଆମେ ଯେବେଠୁ 5-6 ବର୍ଷରୁ ସାଙ୍ଗ ଗୋଟେ ଜିନିଷ ଏମିତି ଫ୍ରେଣ୍ଡସିପ୍ ହେଇଥାଏ ଆଉ ସେଇଟା କେବେ ବି ଭୁଲି ହୁଏନି। ଆଉ ସ୍କୁଲ ଲାଇଫ୍ ହଉ କି କଲେଜ ଲାଇଫ୍ ହଉ କି ଆମର ଜବ୍ ଲାଇଫ୍ ହଉ କି ଆମର ମ୍ୟାରେଜ୍ ପର ଲାଇଫ୍ ହଉ, ସମସ୍ତଙ୍କର ଫ୍ରେଣ୍ଡ ଦରକାର। ଫ୍ରେଣ୍ଡ ଭଳି ଜିନିଷ ଆଉ କେଉଁଠି ବି ଆପଣମାନେ ପାଇବେନି। ଏମାନେ ସବୁ ଏତେ ମଜାମସ୍ତି କରୁଛନ୍ତି, ମୁଁ ଦେଖିକି ୟାଙ୍କୁ ବହୁତ ମାନେ ହସିବି ହସିବି ଯେ କେତିକି, ଭିଡ଼ିଓ କରିବି କେତିକି। ଏଗୁଡ଼ା ସବୁ ମୁଁ ଭିଡ଼ିଓ ବନେଇକି ରଖିଥିଲି ଆଉ ଏବେ ଆପଣମାନଙ୍କୁ ପୋଷ୍ଟ କରୁଛି। ଏବେ ଟ୍ରେଣ୍ଡିଂ ସଙ୍ଗରେ ୟାଙ୍କର ଡ୍ୟାନ୍ସ ଚାଲିଛି। ଆଉ ମୁଁ ଯେହେତୁ ଗାଧଉନି, ସନ୍ଧ୍ୟାବେଳେ ମୋତେ ଥଣ୍ଡା ହେବ। ସେମାନେ ସବୁ ଗାଧଉଛନ୍ତି। ଆଉ ମାମୁନ ଦିଦି, ପୂଜା, ଆମର ଦୀପ୍ତି, ବିଶ୍ୱ ଭାଇ ଆଉ ଆଉ ଇଏ ଆଉ ଜ୍ୱାଇଁ ପୁଅ ଅନନ୍ତା ଭାଇ ଏତେ ମଜାମସ୍ତି କରୁଛନ୍ତି, ମୁଁ ଖାଲି ତାଙ୍କୁ ଦେଖିକି ହସୁଛି। ମାନେ ବେସିକାଲି ଗୋଟେ ପୁଅମାନେ ବେଶୀ ତାଙ୍କର ଫ୍ରେଣ୍ଡସିପ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଝିଅମାନେ ବହୁତ କମ୍ ଫ୍ରେଣ୍ଡସିପ୍ ମେଣ୍ଟେନ୍ କରିପାରନ୍ତି, ବହୁତ କମ୍ ଦିନ। ମୁଁ ତ ମୋ କଲେଜ ଲାଇଫ୍ର କୌଣସି ବି ସାଙ୍ଗ ସହିତ ମୋର କଣ୍ଟାକ୍ଟ ନାହିଁ କିନ୍ତୁ ମୁଁ ଚାହିଁଲେ ବି କଣ୍ଟାକ୍ଟ କରିପାରେନି। ସମସ୍ତେ ଭାବନ୍ତି ଯେ ମାନେ ଆମେ ସବୁ ବିଜିରେ ଅଛୁ, ଟାଇମ୍ ଦେଇପାରିବୁନୁ। ହେଲେ ଏ ସମୟ କେବେ ଆସିବନି। ବନ୍ଧୁତା ଗୋଟେ ଏମିତି ଜିନିଷ, ସବୁବେଳେ ଲାଇଫ୍ରେ ରହିବା ଦରକାର। ବର୍ଷକୁ ଆଟଲିଷ୍ଟ ଆମେ ଗୋଟେ ଥର, ଦୁଇଥର, ତିନିଥର ମାନେ ଦେଖା ତ ହେଇପାରିବା। ଏଇ ପିକନିକ୍ ଟାଇମ୍ରେ ତ ସିଓର ଗୋଟେ ଥର ତ ଦେଖା ହେବ। ତାପରେ ଏମିତି ଫଙ୍କସନ୍ ଫଙ୍କସନ୍ ହେଇକି ବି ଦେଖା ହେଇପାରିବ। ଲାଇଫ୍ ଆଜି ଅଛି, କାଲି ନଥିବ, ସେଇଟା କିଛି ମାନେ ପରମାନେଣ୍ଟ ନାହିଁ। କିନ୍ତୁ ଖୁସି ଆଉ ଗୋଟେ ହେଲା ବାପା ମାଆଙ୍କର ଆଶୀର୍ବାଦ, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ, ସବୁ ଜିନିଷ ଲାଇଫ୍ରେ ରହିବା ଦରକାର ଆଉ ଏନ୍ଜୟମେଣ୍ଟ ବି ରହିବା ଦରକାର। ସେଥିପାଇଁ ମୁଁ ଭାବିଥିଲି ଏ ବର୍ଷ ମୁଁ ପିକନିକ୍ ଯିବିନି। ହଜବେଣ୍ଡ ମୋତେ ବହୁତ ମନା କରିଥିଲେ, କହିଲେ ତୁ ଯାନି ଏଥର। ମୁଁ ଭାବିଲି ଯେ ଏ ବର୍ଷ ଯଦି ନ ଯିବି, ଆର ବର୍ଷ ତ ବେବି ପୁରା ଛୋଟ ହେଇଥିବ, ଯାଇପାରିବି କି ନାହିଁ। ଆଉ ସେଥିପାଇଁ ଏ ବର୍ଷ ହେଲେ ମୋର କେୟାର ନେଇକି ନେଲେ ମୁଁ ଯାଇପାରିବି। ଆଉ ନେକ୍ସଟ ଇୟର୍ କ'ଣ ହେଉଛି ମୁଁ ତ ଜାଣିନି। ବେବି କେତେ ବଡ଼ ହେଇଥିବ, କ'ଣ ହେଇଥିବ, ତା ଅନୁସାରେ ସବୁ ଡିସାଇଡ଼୍ କରିବାକୁ ପଡ଼ିବ। ଗୋଟେ ନ୍ୟୁ ଲାଇଫ୍ ଆସିବ, ଚେଞ୍ଜେସ୍ ଲାଇଫ୍ରେ, ସେଇ ଅନୁସାରେ ମୋତେ ସବୁ କରିବାକୁ ପଡ଼ିବ। ଆଉ ତାପରେ ତାଙ୍କର ସୁଇମିଂ କମ୍ପିଟିସନ୍ ଚାଲିଥିଲା, ହଜବେଣ୍ଡଙ୍କର, ରାଜେଶର, ଦୀପୁର। ମାନେ ସେମାନେ କହିଲେ କିଏ ଫାଷ୍ଟ ହେବ ତ ଆମେ ଦେଖିବା। ଅନିତା ଭାଇ ରାଜେଶକୁ ବୁଢ଼େଇ ଦେଇଥିଲେ। ମୋତେ ସେଇଟା ବହୁତ ମଜା ଲାଗିଥିଲା। ଆଉ ଆପଣମାନଙ୍କୁ ୟାଙ୍କ ଫ୍ରେଣ୍ଡସିପ୍ କେମିତି ଲାଗିଲା, ସିଓର କମେଣ୍ଟ କରିବେ। ଆଉ ଯଦି ଆପଣଙ୍କର ପାର୍ଟ 3 ଭିଡ଼ିଓ ବି ଦେଖିବାକୁ ଇଚ୍ଛା, ତାହେଲେ ମୋତେ କହିବେ। ମୁଁ ସିଓର ପାର୍ଟ 3 ବ୍ଲଗ୍ ଆଣିବି। ମୁଁ ବହୁତ ସାରା ଭିଡ଼ିଓ ବନେଇଥିଲି, ଆମେ କ'ଣ କ'ଣ ମଜାମସ୍ତି କରିଥିଲୁ। ଆଉ ପୁରା ରୁମ୍ ଫ୍ରଣ୍ଟରେ ସୁଇମିଂ ପୁଲ୍ ଅଛି, ବହୁତ ବଡ଼। ଖରାଦିନେ ଆହୁରି ବହୁତ ବଢ଼ିଆ ଲାଗିବ ସେ, ମାନେ ଶୀତ ଦିନ ଠାରୁ। ଆଉ ଏ ସୁଇମିଂ ପାଇଁ ବେଶୀ ଭଲ ଲାଗୁଛି। ପୁରା ରୁମ୍ ସେପଟେ ଏପଟେ ଅଛି, ମଝିରେ ସୁଇମିଂଟା ଅଛି, ମାନେ ସୁଇମିଂ ପୁଲ୍ଟା ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ବିଲକୁଲ ବି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏଇଟା ଆମର ପୁରା ଫ୍ୟାମିଲି ବ୍ଲଗ୍ ହିଁ ମୁଁ ଛାଡ଼ୁଛି, କିଛି ମାନେ ଏଥିରେ ଖରାପ ଜିନିଷ ନାହିଁ। ଆପଣମାନେ ଯଦି ମୋତେ ସପୋର୍ଟ କରିବେ ଆଉ ନିହାତି ମୁଁ ଆଗକୁ ଯିବି। ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।